ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ନମସ୍କାର ଜଣାଉଛି। ଆଉ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇଣ୍ଟରେଷ୍ଟିଂ ସାଧାରଣ ବିଜ୍ଞାନର ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଆପଣ ଯଦି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଯଦି ରେଲୱେ ପାଇଁ କିମ୍ବା ଆପଣ ଯଦି SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣ ଏଇଭଳି ସବୁ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓକୁ ଦେଖନ୍ତୁ। ତ ଆଜି ଆମେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏଥିରେ, ଯେଉଁଟା ସବୁ ସାଇନ୍ସ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍। ତ ଇଏ ରହିଲା ପାର୍ଟ 11। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ରୁ 10 ପର୍ଯ୍ୟନ୍ତ ମୁଁ ଅପଲୋଡ଼୍ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେଲିଷ୍ଟରେ ଆପଣମାନେ ତାହା ପାଇପାରିବେ। ଓଡ଼ିଆ ଜେନେରାଲ ସାଇନ୍ସ ପ୍ଲେଲିଷ୍ଟ ନେମ୍ରେ ରହିଛି। ତା ଛଡ଼ା ଯଦି ଆପଣ ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ PDFକୁ, ତ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ତ ସେଥିରେ PDF ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଜଣଙ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ନେଇକି ଆସିଛି। ଦେଖନ୍ତୁ ସେ କ୍ୱେଶ୍ଚିନ୍ଟି କ'ଣ ରହିଛି, ଲାଫିଙ୍ଗ ଗ୍ୟାସ୍ର ରାସାୟନିକ ନାମ କ'ଣ? ତ ଆପଣ ଜାଣିଥିବେ ଲାଫିଙ୍ଗ ଗ୍ୟାସ୍ର ରାସାୟନିକ ନାମ କ'ଣ, ତ ଯଦି ଜାଣିନାହାନ୍ତି ପ୍ଲିଜ୍ ଟିକେ ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ, ତାପରେ ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ, ତାପରେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍। ତ ପ୍ରଥମ କ୍ୱେଶ୍ଚିନ୍ ଏଥିରେ ମୁଁ କ'ଣ ନେଇ ଆସିଛି ଆପଣଙ୍କ ପାଇଁ ଦେଖିନିଅନ୍ତୁ, ସୋଡ଼ା ପାଣିରେ ରୁହେ ଡ୍ୟାସ୍, ଯେଉଁ ଆମେ ୟୁଜ୍ କରିଥାଉ ସୋଡ଼ା ପାଣି, ତ ସେଥିରେ କ'ଣ ରହିଥାଏ? ତ ଏଇ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ 3, କାର୍ବନ୍ ଡାଇଅକ୍ସାଇଡ୍ ସେଥିରେ ଅଧିକ ରହିଥାଏ। ତ ଏହାର ଯେଉଁଟାକି କେମିକାଲ ସିମ୍ବଲ୍ କ'ଣ ରହିଛି, ଯେଉଁଟାକି CO2, ଯେଉଁଥିରେ କି କାର୍ବନ୍ ଗୋଟେ ରହିଛି ଆଉ ଅକ୍ସିଜେନ୍ ଦୁଇଟି ରହିଛି, CO2 ବା କାର୍ବନ୍ ଡାଇଅକ୍ସାଇଡ୍। ତାପରେ ରହିଛି ପ୍ରଥମେ ନାଇଟ୍ରସ୍ ଏସିଡ଼, ଏହାର କେମିକାଲ ସିମ୍ବଲ୍ କ'ଣ ରହିଛି, HNO2, HNO2। ତାପରେ ରହିଛି କାର୍ବନିକ ଏସିଡ଼, ଏହାର ସିମ୍ବଲ୍ କ'ଣ ରହିଛି, H2CO3, H2CO3। ତାପରେ ରହିଛି ସଲଫ୍ୟୁରିକ୍ ଏସିଡ଼, ତ ଏହାର ସିମ୍ବଲ୍ କ'ଣ ରହିଛି, H2SO4, H2SO4 ହେଲା ଏହାର ସିମ୍ବଲ୍ ସଲଫ୍ୟୁରିକ୍ ଏସିଡ଼। ତ ଏଗୁଡ଼ିକ ସବୁ ଆପଣମାନେ ମନେ ରଖିଦିଅନ୍ତୁ ଟିକେ ଟିକେ, କାହିଁକିନା ବେଳେବେଳେ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ଆସିଥାଏ। ତାପରେ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଯେଉଁଟାକି ମାର୍ସ ଗ୍ୟାସ୍, ମାର୍ସ ଗ୍ୟାସ୍ କ'ଣ? ଦେଖନ୍ତୁ ଏ ଭିତରେ ରାଇଟ୍ ଆନ୍ସର୍, ମାର୍ସ ଗ୍ୟାସ୍ କାହାକୁ କୁହାଯାଇଥାଏ, ମିଥେନକୁ କୁହାଯାଇଥାଏ, ମିଥେନକୁ ମାର୍ସ ଗ୍ୟାସ୍ କୁହାଯାଇଥାଏ। ଦେଖନ୍ତୁ ମିଥେନ କେମିତି ତିଆରି ହୋଇଥାଏ, ତ ଆପଣ ଦେଖିଥିବେ ବହୁତ ଗଛ ରହିଛି ଯେଉଁଗୁଡ଼ାକ ମାଟି ଭିତରେ ପୋତି ହେଇକି ରହିଛି, ମାନେ ଯେତିକି ସବୁ ସମୁଦ୍ର କୂଳିଆ ଗଛ କିମ୍ବା ବଡ଼ ବଡ଼ ନଦୀ କୂଳର ଗଛ, କାହିଁକି ନା ଯେତେବେଳେ ସେ ନଦୀ କୂଳରେ ପାଣି ମାଡ଼ି ଯାଇଥାଏ ସେ ଗଛ ଗୁଡ଼ିକ, ତ ସେ ଗଛ ଗୁଡ଼ିକ ପୋତି ହେଇଥାଏ ମାଟିରେ, ତ ଯେତେବେଳେ ସେଇ ଗଛ ଗୁଡ଼ିକ ମାନେ ପଚି ସଢ଼ିକି କ'ଣ ହେଇଥାଏ, ଜୀବାଶ୍ମରେ ପରିଣତ ହେଇଥାଏ, ତ ସେତେବେଳେ ତିଆରି ହେଇଥାଏ ମିଥେନ, ତ ଏହାକୁ ମନେ ରଖନ୍ତୁ। ତାପରେ ଆମେ ଦେଖିନେବା ତା'ର କ'ଣ ରହିଛି, କେମିକାଲ ସିମ୍ବଲ୍ କ'ଣ ରହିଛି। ଦେଖନ୍ତୁ ଏହାର ମିଥେନର କେମିକାଲ ସିମ୍ବଲ୍ କ'ଣ, ସିମ୍ବଲ୍ କ'ଣ ରହିଛି, ଯେଉଁଟାକି CH4 ହେଲା ଏହାର କେମିକାଲ ସିମ୍ବଲ୍। ତାପରେ ରହିଛି ଇଥେନ୍, ଲାଷ୍ଟରେ ଇଥେନ୍ର କେମିକାଲ ସିମ୍ବଲ୍ C2H6, C2H6 ହେଲା ଇଥେନ୍ର। ଆଉ ହାଇଡ୍ରୋଜେନ୍ ତ ଆପଣ ଜାଣିଥିବେ ଯେଉଁଟାକି H, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ର ହେଲା N। ତ ନେକ୍ସଟ କ୍ୱେଶ୍ଚିନ୍ ଏଥିରେ ରହିଛି 73 କ'ଣ ରହିଛି, ଦେଖନ୍ତୁ ମାନବ ଶରୀରରେ ସବୁଠୁ ଲମ୍ବା ହାଡ଼ କେଉଁଟା, ଆମ ଶରୀରରେ ଯେତେ ସବୁ ହାଡ଼ ରହିଛି ବା ବୋନ୍ ରହିଛି, ତ ସେ ମଧ୍ୟରୁ କେଉଁ ବୋନ୍ଟି ଅଧିକ ଲମ୍ବା? ତ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ଉର୍ବସ୍ଥି, ଉର୍ବସ୍ଥିକୁ ଇଂଲିଶରେ କ'ଣ କୁହାଯାଏ, ଯେଉଁଟାକି ଫିମର୍ ବୋଲି କୁହାଯାଇଥାଏ, ଫିମର୍, FEMUR, ଫିମର୍ ବୋଲି କୁହାଯାଇଥାଏ। ତ ଏଥିରେ ମୁଁ ଗୋଟେ ଆପଣଙ୍କୁ ପିକ୍ଚର୍ ଦେଖାଇ ଦେଉଛି ଯାହାଫଳରେ ଆପଣ ତାହା ବୁଝିପାରିବେ। ତ ଦେଖନ୍ତୁ ଏଇ ଯେଉଁ ହାଡ଼ଟି ଆପଣ ଦେଖିପାରୁଛନ୍ତି ଏହା ହେଲା ଫିମର୍, ଠିକ୍ ଅଛି, ତ ଏହାକୁ ମନେ ରଖନ୍ତୁ। ତ ଇଏ ଆମ ମାନେ ବଡ଼ିରେ ଯେତିକି ସବୁ ହାଡ଼ ରହିଛି, ତ ଲଙ୍ଗେଷ୍ଟ ହାଡ଼ ହେଲା ଫିମର୍ ହାଡ଼, ଯେଉଁଟାକି ଜଙ୍ଘରେ ହିଁ ଏହି ହାଡ଼ଟି ରହିଛି। ତ ଏହାର ସାଇଜ୍ କେତେ ରହିଛି, ଯେଉଁଟାକି 19.9 ଇଞ୍ଚ ରହିଛି ତା'ର ସାଇଜ୍। ତା ସହିତ ଆଉ ଦେଖିପାରୁଥିବେ ଆପଣମାନେ ୟାଠୁ କମ୍ ସାଇଜ୍ ବାଲା, ଦେଖନ୍ତୁ ଏପଟେ ଦୁଇଟା ରହିଛି ଆମ ଆଣ୍ଠୁ ତଳକୁ ଦୁଇଟା ହାଡ଼ ରହିଛି, ଗୋଟେ ରହିଛି ଟିବିଆ ଆଉ ଗୋଟେ ରହିଛି ଫିବୁଲା। ତ ଏଥିରେ ଯଦି ଆପଣ ଦେଖିବେ ଟିବିଆର ସାଇଜ୍ କେତେ ରହିଛି, ଯେଉଁଟାକି 16.9 ଇଞ୍ଚ ରହିଛି, ଆଉ ଏଥିରେ ଯେଉଁ ରହିଛି ଫିବୁଲା, ତ ଏହାର ସାଇଜ୍ କେତେ ରହିଛି, ଯେଉଁଟାକି 15.9 ରହିଛି ଏହାର ତା'ର ସାଇଜ୍, ଠିକ୍ ଅଛି। ତ ଏଥିକି ଆପଣ ଖାଲି ମନେ ରଖନ୍ତୁ, ଫିମର୍ ଗୋଟେ ରହିଛି, ତା ସହିତ ଟିବିଆ ରହିଛି, ଫିବୁଲା ରହିଛି। ଫିମର୍ର ହେଲା 19.9 ଏତିକି ହିଁ, ତାପରେ ଟିବିଆର ରହିଛି ଯେଉଁଟାକି 16.9, ଆଉ ଫିବୁଲାର ରହିଛି 15.9। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାନବ ଶରୀରରେ ପାଖାପାଖି ଡ୍ୟାସ୍ ମାଂସପେଶୀ ରହିଥାଏ, ମାନବ ଶରୀରରେ କେତୋଟି ରହିଛି ମାଂସପେଶୀ ପାଖାପାଖି, ମାନେ ଆଭରେଜ୍ କେତୋଟି ରହିଛି? ଦେଖନ୍ତୁ ଏ ଭିତରେ ରାଇଟ୍ ଆନ୍ସର୍ ଯେଉଁଟାକି 700ଟି ମାଂସପେଶୀ ରହିଛି ମାନବ ଶରୀରରେ। ତ ଦେଖନ୍ତୁ ମାଂସପେଶୀ ଗୁଡ଼ିକ ଯେଉଁଟାକି ପେୟାର୍ ଭାବରେ ରହିଥାନ୍ତି, ମାନେ ଯୋଡ଼ାକିଆ ରହିଥାନ୍ତି, ଦୁଇଟା ଦୁଇଟା ଲେଖା ଯୋଡ଼ାକିଆ ହେଇକି ରହିଥାନ୍ତି, ଯେଉଁଟା କେତେ ଟୋଟାଲ 700ଟି। ତ କେତେ ଟାଇପ୍ର ମାଂସପେଶୀ ରହିଛି ଆମ ବଡ଼ିରେ? ଦେଖନ୍ତୁ ତିନି ଟାଇପ୍ର ମାଂସପେଶୀ ରହିଛି। ପ୍ରଥମଟି କ'ଣ ରହିଛି, ପ୍ରଥମଟି ରହିଛି କଙ୍କାଳ,
କଙ୍କାଳ ଟାଇପ୍ର ଗୋଟେ ରହିଛି, ତା ସହିତ ସେକେଣ୍ଡ ରହିଛି ଆନ୍ତ୍ର, ଆନ୍ତ୍ର ଟାଇପ୍ର ଗୋଟେ ରହିଛି, ଆଉ ଥାର୍ଡ଼ରେ କ'ଣ ରହିଛି ହୃଦୟ, ହୃଦୟ ଟାଇପ୍ର ଏଇ ତିନୋଟି ଟାଇପ୍ର ମାଂସପେଶୀ ରହିଛି ଆମ ବଡ଼ିରେ, ଠିକ୍ ଅଛି। ତ ଏହାକୁ ମନେ ରଖନ୍ତୁ, ଆଉ କେତୋଟି ପାଖାପାଖି ରହିଛି, ଯେଉଁଟା କି 700 ପାଖାପାଖି ମାଂସପେଶୀ ରହିଛି ଆମ ବଡ଼ିରେ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ଉଗ୍ର ପ୍ରାଣୀ ନୁହେଁ, ଏ ଭିତରୁ କେଉଁଟା ଉଗ୍ର ପ୍ରାଣୀ ନୁହେଁ। ଦେଖନ୍ତୁ ଉଗ୍ର ପ୍ରାଣୀ କାହାକୁ କୁହାଯାଏ, ଯେଉଁ ପ୍ରାଣୀ କାମୁଡ଼ିବା ଦ୍ୱାରା କିଛି ରୋଗ ହୋଇଥାଏ ତାକୁ କ'ଣ କୁହାଯାଏ, ଉଗ୍ର ପ୍ରାଣୀ ବୋଲି କୁହାଯାଇଥାଏ। ତ ଏ ଭିତରେ ଯଦି ଆପଣ ଦେଖିବେ ରାଇଟ୍ ଆନ୍ସର୍ ତିନି ଆସିବ, ହରିଣ, କାହିଁକି ନା ହରିଣକୁ ଆମେ ଖାଇଥାଉ, ତ ତାରି ଭିତରେ କିଛି ବି ସେମିତିକା ଜୀବାଣୁ ନଥାଏ ବା ଭାଇରସ୍ ନଥାଏ। ବଟ୍ ଯଦି ଆପଣ ଦେଖିବେ କୁକୁର, ବିଲେଇ ଆଉ ଶୃଗାଳ, ଦେଖନ୍ତୁ ଏମାନେ କାମୁଡ଼ିବା ଦ୍ୱାରା ଯେଉଁଟାକି ରାବିଜ୍ ନାମକ ଗୋଟେ ଭାଇରସ୍ ଆମ ବଡ଼ିକୁ ପଳାଇ ଆସିଥାଏ, ଯାହାଫଳରେ ରାବିଜ୍ ରୋଗ ହିଁ ଆମକୁ ହୋଇଥାଏ, ଠିକ୍ ଅଛି। ତ ଏହା ଛଡ଼ା ହେଟା ବାଘ ଆପଣ ଦେଖିଥିବେ କିମ୍ବା ବାଦୁଡ଼ି, ତ ଏଗୁଡ଼ା ସବୁ ଗୋଟେ ଗୋଟେ ଉଗ୍ର ପ୍ରାଣୀ। ତ ଏମାନେ କାମୁଡ଼ିବା ଦ୍ୱାରା ହ୍ୟୁମାନ୍ ବଡ଼ିରେ କ'ଣ ହୋଇଥାଏ, ଯେଉଁଟାକି ତାଙ୍କର ମାନେ ସାଲାଇଭା, ସାଲାଇଭା ଗୋଟେ ଲାଳୁଆ ଜିନିଷ ତାଙ୍କ ପାଟିରେ ରହିଥାଏ, ତ ସେଇଥିରେ ହିଁ କ'ଣ ରହିଥାଏ, ଯେଉଁଟାକି ରାବିଜ୍ ନାମକ ଭାଇରସ୍ ରହିଥାନ୍ତି। ତ ସେଇ ରାବିଜ୍ ନାମକ ଭାଇରସ୍ ଆମ ବଡ଼ିକୁ ପଳାଇ ଆସିଥାଏ, ଯାହାଫଳରେ ଆମକୁ କ'ଣ ହୋଇଥାଏ ନା ଆମର ଦେହ ଖରାପ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ହେଲି ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ। ଦେଖନ୍ତୁ ଧୂମକେତୁକୁ ବେଳେବେଳେ କ'ଣ ପଚାରେ ଇଂଲିଶରେ, ଯେଉଁଟାକି କମେଟ୍, CUMET, କମେଟ୍ ହେଲା ତା'ର ମିନିଂ ଧୂମକେତୁ। ରହି ଯେଉଁ ହେଲି ଧୂମକେତୁ, ଏଇଟା ବର୍ଷରେ ମାନେ କେତେ ବର୍ଷରେ ଥରେ ଦେଖାଯାଇଥାଏ, ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି 76 ବର୍ଷରେ ଥରେ ଦେଖାଯାଇଥାଏ। ତ ଏହା ଗୋଟେ ଏମିତି ଧୂମକେତୁ, ହେଲି ଧୂମକେତୁ, ଯେଉଁଟାକି ଖାଲି ଆଖିକୁ ଦେଖାଯାଇଥାଏ ଆମ ପୃଥିବୀରୁ, ଠିକ୍ ଅଛି। ତ ଲାଷ୍ଟ ଥର ମାନେ କେଉଁ ବର୍ଷ ଦେଖାଯାଇଥିଲା, ଯେଉଁଟାକି 1986 ଲାଷ୍ଟ ଥର ହିଁ ଦେଖାଯାଇଥିଲା। ତ ତାପରେ କେବେ ଦେଖାଦେବ, ଯେଉଁଟାକି 2061 ମସିହାରେ ଦେଖାଦେବ, ଠିକ୍ ଅଛି। ତ ଆପଣମାନେ ଯଦି ଥିବେ 2061 ମସିହାରେ, ତ ତାହେଲେ ଆପଣମାନେ ତାହା ଦେଖିପାରିବେ। ଆଇ ହୋପ୍ ଆପଣମାନେ ଅଧିକ ବର୍ଷ ହିଁ ବଞ୍ଚନ୍ତୁ, ଆଉ ନେକ୍ସଟ ଟାଇମ୍ ବି ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ତ ମୁଁ ତାହା ହିଁ ଆଶା କରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ମାସରେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଅନ୍ତର ସବୁଠାରୁ କମ୍। ଦେଖନ୍ତୁ ଏ ଭିତରୁ ରାଇଟ୍ ଆନ୍ସର୍ ଜାନୁଆରୀ ମାସରେ। ତ ଜାନୁଆରୀ ମାସରେ କ'ଣ ପାଇଁ କମ୍, ମୁଁ ଆପଣଙ୍କୁ ଏଥିରେ ବୁଝାଇ ଦେଉଛି। ଦେଖନ୍ତୁ ଇଏ, ଦେଖନ୍ତୁ ପିକ୍ଚର୍ଟି ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଏଥିରେ ରହିଛି ଏଇଟା ସନ୍, ଦେଖନ୍ତୁ ଏ ସୋଲାର ସିଷ୍ଟମ୍ରେ ସନ୍, ତାପରେ ପୃଥିବୀ ଆପଣ ଦେଖିପାରୁଥିବେ ଏହା ପୃଥିବୀ। ତ ଦେଖନ୍ତୁ ପୃଥିବୀ ତା'ର ଗୋଟିଏ କକ୍ଷପଥରେ ସବୁବେଳେ ରୋଟେଟ୍ କରିଥାଉ, କାହା ଚାରିପଟେ, ଯେଉଁଟାକି ସୂର୍ଯ୍ୟ ଚାରିପଟେ। ତ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଯେତେବେଳେ ରହିଛି, ଯେଉଁଟାକି ଜାନୁଆରୀ ମାସ ଟାଇମ୍ରେ, ଠିକ୍ ଅଛି। ତ ଗୋଟେ ଥର ଘୁରି ଆସିଗଲା ବେଳକୁ ପୃଥିବୀରେ କେତେ ବର୍ଷ ହୋଇଥାଏ, ଗୋଟେ ବର୍ଷ ହୋଇଥାଏ ବା 365 ଦିନ ହୋଇଥାଏ, ଏକଥା ଆପଣ ଜାଣିଛନ୍ତି। ତ ଦେଖନ୍ତୁ ଏଇ ଜାଗାରେ ଯେତେବେଳେ ଅଛି, ତ ଜାନୁଆରୀ ମାସ ସେଇ ଟାଇମ୍ରେ, ସେମ୍ ଟାଇମ୍ରେ ଯେତେବେଳେ ଜାନୁଆରୀ ମାସ ହୋଇଥାଏ, ତ ସିଏ ଏଇ ଜାଗାରେ ରହିଥାଏ। ଏଇ ଜାଗାରେ ଦେଖନ୍ତୁ ତା'ର ଡିଷ୍ଟାନ୍ସଟା କେତେ ରହିଛି, ତା କକ୍ଷପଥ ଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ, ଯେଉଁଟାକି 147 ମିଲିୟନ୍ କିଲୋମିଟର, ଠିକ୍ ଅଛି। ବଟ୍ ଆପଣମାନେ ଯେତେବେଳେ ଦେଖିବେ ପୃଥିବୀଟି ଏପଟେ ଘୁରି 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 ଆସି ପହଞ୍ଚିଲା ବେଳକୁ ଏଇ ଜାଗାରେ, ଯେଉଁଟା ସେତେବେଳେ ଜୁଲାଇ ହୋଇଥାଏ, ଜାନୁଆରୀରେ ସେତେବେଳେ ଜୁଲାଇ ହୋଇଥାଏ, ତ ସେଇ ଟାଇମ୍ରେ କ'ଣ ହୁଏ, ତା'ର କକ୍ଷପଥଟାକୁ ଟିକିଏ ଲମ୍ବା ହୋଇଯାଇଥାଏ, ଯାହାଫଳରେ ଟିକିଏ ଦୂର ହୋଇଯାଇଥାଏ। ତ ସେଥିପାଇଁ କ'ଣ କ'ଣ ହୁଏ, ଯେଉଁଟାକି 152 ମିଲିୟନ୍ କିଲୋମିଟର ତା'ର ଡିଷ୍ଟାନ୍ସ ରହିଯାଇଥାଏ, ଠିକ୍ ଅଛି। ତ ସେଇ ଜାଗାରେ କ'ଣ ହୁଏ, କମ୍ ଖରା ହୋଇଥାଏ, ତ ଜାନୁଆରୀ ଟାଇମ୍ରେ ଅଧିକ ଖରା ହୋଇଥାଏ। ମେ ବି ଦେଖିବେ ଆପଣମାନେ ଜାନୁଆରୀ ଟିକିଏ ଶୀତ ଲାଗୁଥାଇ ପାରେ, କିନ୍ତୁ ଯେତେବେଳେ ଦ୍ୱିପ୍ରହର ବେଳେ ଖରା ହୁଏ, ବହୁତ ଜୋରରେ ହିଁ ଖରା ହୋଇଥାଏ, କାହିଁକି ନା ସୂର୍ଯ୍ୟ ପାଖରୁ ପୃଥିବୀଟି ସେଇ ଟାଇମ୍ରେ ପାଖରେ ହିଁ ରହିଥାଏ, ଠିକ୍ ଅଛି, ଏହା ଆପଣମାନେ ମନେ ରଖନ୍ତୁ। ତ ସେଥିପାଇଁ ସେଇ ଜାନୁଆରୀ ଟାଇମ୍ରେ ଏହାକୁ କ'ଣ କୁହାଯାଏ, ଯେଉଁଟାକି ପେରିହେଲିୟନ୍ ବୋଲି କୁହାଯାଇଥାଏ, ବଟ୍ ଜୁଲାଇ ଟାଇମ୍ରେ ଏହାକୁ କ'ଣ କୁହାଯାଏ, ଯେଉଁଟାକି ଆପେହେଲିୟନ୍, ଏହାକୁ ଆପଣମାନେ ମନେ ରଖିପାରିବେ। କ'ଣ ପାଇଁ ଜାନୁଆରୀରେ ଅଧିକ ଖରା ହୋଇଥାଏ, ଆଉ କ'ଣ ପାଇଁ ଜୁଲାଇରେ ଟିକିଏ କମ୍ ଖରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେବେ ସୂର୍ଯ୍ୟ ଡେସ୍ ଉପରେ ଥାଏ, ତେବେ ସମ୍ପୂର୍ଣ୍ଣ ପୃଥିବୀରେ ରାତି ଓ ଦିନ ସମାନ ଥାଏ। ଦେଖନ୍ତୁ ଡେସ୍ ଉପରେ, ତ ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଭୂମଧ୍ୟ ରେଖା ବା ବିଶ୍ୱରେଖା ଉପରେ ଯେତେବେଳେ ସୂର୍ଯ୍ୟ ରହିଥାଏ, ତ ସେଇ ଟାଇମ୍ରେ କ'ଣ ହୁଏ, ପୃଥିବୀରେ ରାତି ଓ ଦିନ ସମାନ ରହିଥାଏ। ତ ସେଇ ଦିନ ମାନେ 2 ଦିନ, ଗୋଟେ ବର୍ଷରେ 2 ଦିନ ହିଁ ଆସିଥାଏ, ତ ସେଇ 2 ଦିନଟି କେଉଁ କେଉଁ ଡେଟ୍ ଦେଖନ୍ତୁ, ପ୍ରଥମ ହେଉଛି 21 ମାର୍ଚ୍ଚରେ ପ୍ରଥମ ଦିନ ହେଲା ଏଇଟା, ତାପରେ ଆଉ ଗୋଟେ ରହିଛି ଯେଉଁଟାକି 23 ସେପ୍ଟେମ୍ବର। ତ ଏଇ 2ଟି ଦିନରେ କ'ଣ ରହିଥାଏ, ଯେଉଁଟାକି ସୂର୍ଯ୍ୟ ବିଷୁବ ରେଖା ବା ଭୂମଧ୍ୟ ରେଖା ଉପରେ ହିଁ ରହିଥାଏ, ତ ସେଥିପାଇଁ 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର ରାତି ଆଉ ଦିନ ଯେଉଁଟାକି 12 ଘଣ୍ଟା 12 ଘଣ୍ଟା ବା ସମାନ ହିଁ ରହିଥାଏ ଟୋଟାଲି, ଠିକ୍ ଅଛି। ବଟ୍ ଆପଣମାନେ ଆଉ ଦେଖିଥିବେ ଆଉ ଯେତେ ସବୁ ଦିନ ରହିଛି, ତ ସେସବୁ ଦିନରେ ହିଁ ଟିକିଏ ଅଧିକ ରହିଥିବ, ନହେଲେ ରାତିରେ ଟିକିଏ କମ୍ ଥିବ, କିମ୍ବା ରାତିରେ ଟିକିଏ ଅଧିକ ଟାଇମ୍ ରହିଥିବ, କିମ୍ବା ମାନେ ଦିନଟା ଟିକିଏ ଛୋଟ ରହିଥିବ, ଏଇଭଳି ସବୁ ଛୋଟ ବଡ଼ ଦିନ ରାତି ରହିଥାଏ। କିନ୍ତୁ 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର ବର୍ଷରେ ଏଇ 2ଟା ଦିନରେ ଯେଉଁଟାକି ରାତି ଆଉ ଦିନର ତା'ର ସମୟ ପୁରା ସମାନ, ଠିକ୍ ଅଛି, କେଉଁଟା ବି ଛୋଟ ନୁହେଁ କି ବଡ଼ ନୁହେଁ। ତ ଏହା ମନେ ରଖନ୍ତୁ ଆପଣମାନେ, 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର।
नेक्स्ट क्वेश्चन रही देखु सर्प दंशन प्रथम प्रवाहित कै जितेबाला साप गोटे कामुड़े तो आपंकर कौ संस्था को बा कौ आपंकर बॉडी पार्ट्स को सी प्रवाहित बा इफेक्ट पकई था देखो ये तो राइट आंसर जोटा कि तंत्रिका तंत्र को तो आप जानते जोटा कि सर्प सर्प जो कामुड़ था साप कामुड़ था तो तार बॉडी रे दुई टाइप रो विष रही था गोटे रही न्यूरोटॉक्सिक आउ गोटे हिमोटॉक्सिक तो ये न्यूरोटॉक्सिक ये कौन करे देखो ये आपंकर तंत्रिका तंत्र को ये इफेक्ट पकई था तो आपंकर जो रही ये हिमोटॉक्सिक तो ये आपंकर ब्लड सर्कुलेशन को इफेक्ट पकई था तो आपंकर जो ब्लड कौन हो सर्कुलेट हो आपंकर बॉडी रे तो ताकू इफेक्ट पकई था हिमोटॉक्सिक तो या आप मन रखिपारे बट अधिकांश सापर कौन रही है जोटा कि न्यूरोटॉक्सिक विष ही रही है तो से तंत्रिका को इफेक्ट पकई था ठीक अच्छे तो यही है राइट आंसर तंत्रिका को सी प्रथम इफेक्ट पकई था। नेक्स्ट क्वेश्चन क्यों ग्रहर 13टी उपग्रह रही माने एमती गोटे ग्रह रही जारकि 13टा उपग्रह रही सैटेलाइट रही देखते ये तो राइट आंसर 4 नंबर जोटा कि वरुण वरुण को इंग्लीश रे कौन कहा जाए नेपच्यून नेपच्यून कहते हैं तो यार 13टी उपग्रह रही आपने जमी आम पृथ्वीर केतटा उपग्रह रही गोटे ही उपग्रह रही कौटा जोटा कि मून MON बा चंद्र जहाँ कहा जाए कितु वरुण रही नेपच्यून आ शनि कौन रही शनि जो ग्रह रही तो तार है टाइटन टाइटन है तार उपग्रह तो यह आप मन रखिपारे ठीक है तो फ्रेंड्स यहाँ थी वीडियो टी मुझे आशा करती आपको वीडियो भल लगे से लाइक आउ शेयर निहाती करूँ आज जब चाहते आप पीडीएफ फाइल को डाउनलोड करने सब क्वेश्चन तार लिंक भी मुझे वीडियो डिस्क्रिप्शन बॉक्स दे दीजिए ता छा जी आप चाहते पार्ट 1 रू 10 पर्यटन देखापी तो तार लिंक भी मुझे वीडियो डिस्क्रिप्शन बॉक्स दे दीजिए ना आप प्ले लिस्ट में जाकि ओडिया जनरल साइंस रे भी खोजिपर जेकोसी वीडियो को भी आप देखिपारे तो जी सब्सक्राइब करना एपर्तंत आम टेक ऑपरेटर को प्लीज सब्सक्राइब भी कर दिंतु आउ थैंक यू फॉर वाचिंग।